ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ମୁଁ ଅମ୍ଲାନ। ମୁଁ ମୋ ଚ୍ୟାନେଲ ଅମ୍ଲାନ ଫ୍ୟାକ୍ଟ ଷ୍ଟୋରିକୁ ଆପଣଙ୍କୁ ସ୍ୱାଗତ ଜଣାଉଛି। ଦର୍ଶକ ବନ୍ଧୁ, ଆମେ ଆମ ଜୀବନରେ ବହୁତ ସାରା କାହାଣୀ ଶୁଣିଛେ, କିନ୍ତୁ ମୁଁ ଆଜି ଆପଣଙ୍କୁ ଏମିତି ଏକ କାହାଣୀ କହିବି ଯାହା କାଳ୍ପନିକ ନୁହେଁ, ସତ। ତାହା ହେଉଛି the real story of Jagannath temple Puri, ମାନେ ଜଗନ୍ନାଥ ମନ୍ଦିରର ସତ୍ୟାସତ୍ୟ ବିଷୟରେ କହିବି। ଜଗନ୍ନାଥ ଜଗତର ନାଥ, ଜଗନ୍ନାଥ କଳା ଠାକୁର, କାଳିଆ ସାଆନ୍ତେ, ଚକାଡୋଳା, ଏମିତି ଅନେକ ନାମରେ ନାମିତ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ବିଷୟରେ ଆଜିର ବିଷୟ। କାହାଣୀ ଆରମ୍ଭ କରିବା ଆଗରୁ ଯଦି ଆପଣ ସତରେ ଶ୍ରୀ ଜଗନ୍ନାଥଙ୍କୁ ଭକ୍ତି ଆଉ ବିଶ୍ୱାସ କରନ୍ତି, ତାହେଲେ ଯେତେ ଜଣ ଆଜିର କାହାଣୀ ଦେଖୁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି ଆଉ କମେଣ୍ଟରେ ଜଣାନ୍ତୁ ଆପଣ କେଉଁ ରାଜ୍ୟ ଆଉ କେଉଁ କେଉଁ ଜିଲ୍ଲାରୁ ମୋ ଭିଡ଼ିଓଟିକୁ ଦେଖୁଛନ୍ତି। ଆଜି ଆମେ ଜାଣିବା ଆମ ଜଗାର ଭିଡ଼ିଓ କେଉଁ କେଉଁ ଜାଗାରେ ଯାଇ ପହଞ୍ଚିଲାଣି। ଜଗନ୍ନାଥ ସଂସ୍କୃତି ଆମ ଓଡ଼ିଆଙ୍କ ସଂସ୍କୃତି। ଜଗନ୍ନାଥଙ୍କ ଦର୍ଶନ ପାଇଁ ବିଶ୍ୱର କୋଣ ଅନୁକୋଣରୁ ଭକ୍ତମାନେ ମହାପ୍ରଭୁଙ୍କ ଦର୍ଶନ ପାଇଁ ଧାଇଁ ଆସନ୍ତି। ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ରଥଯାତ୍ରା ସମୟରେ ପୁରୀରେ ଦେଖିବାକୁ ମିଳେ ଅଗଣିତ ଭକ୍ତଙ୍କ ଆଉ ଶ୍ରଦ୍ଧାଳୁଙ୍କ ଭିଡ଼। ଏହି ସମୟରେ ସୋରିଷ ପକାଇବାକୁ ମଧ୍ୟ ଜାଗା ନଥାଏ ପୁରୀରେ। ଏହି ଦିନ ପ୍ରଭୁ ନିଜେ ନିଜ ଭକ୍ତଙ୍କୁ ଦେଖା କରିବାକୁ ମନ୍ଦିରରୁ ବାହାରକୁ ବାହାରି ଆସିଥାନ୍ତି ଆଉ ମାଉସୀ ମାଙ୍କ ଘରକୁ ବା ଗୁଣ୍ଡିଚା ମନ୍ଦିରକୁ ଯାଇଥାନ୍ତି। ଜଗନ୍ନାଥ ମନ୍ଦିରରେ ଏମିତି ରହସ୍ୟ ଲୁଚି ରହିଛି ଯାହାକୁ ଖୋଜି ପାଇବା ଅସମ୍ଭବ। ଶ୍ରୀକ୍ଷେତ୍ର ପୁରୀ ଚମତ୍କାରିତା ହେଉଛି ସମୁଦ୍ରର ପବନ। ବିଜ୍ଞାନ ଦୃଷ୍ଟିକୋଣ ହଉ ଅବା ଆମେ ଜାଣିଛେ, ପବନର ଗତି ଯୁଆଡ଼େ ହୋଇଥାଏ, ସେ ଯେଉଁ ଜିନିଷକୁ ଉଡ଼ାଏ ସେହି ଦିଗକୁ ଉଡ଼ାଇ ନେଇଥାଏ। ମାତ୍ର ଜଗନ୍ନାଥ ମନ୍ଦିରର ନେତ ତାର ବିପରୀତ ଦିଗରେ ଉଡ଼ିଥାଏ। ଏହା ଏକ ଚମତ୍କାର ଛଡ଼ା ଆଉ କିଛି ନୁହେଁ। ଦର୍ଶକ ବନ୍ଧୁ, ଏହା ନିଶ୍ଚିନ୍ତ ଭାବେ ଜଗାର ଏକ ଆକସ୍ମିକ ଘଟଣା। ଏହି ନେତ ଗୋଟିଏ ଦିଗକୁ ଦିନରେ ଗତି କରୁଥିଲା ବେଳେ ରାତିରେ କିନ୍ତୁ ତାର ବିପରୀତ ଦିଗରେ ଗତି କରେ। ଶ୍ରୀମନ୍ଦିର ଉପରେ ଲାଗିଥିବା ସୁଦର୍ଶନ ଚକ୍ରକୁ ଆପଣ ପୁରୀର ଯେଉଁ ସ୍ଥାନରୁ ଠିଆ ହୋଇ ଦେଖିବେ, ତାହା ଆପଣଙ୍କୁ ସିଧା ଆଉ ସାମ୍ନାରୁ ଦେଖିଲା ଭଳି ଲାଗିବ। ଏହାକୁ ନୀଳଚକ୍ର ବୋଲି କୁହାଯାଏ ଆଉ ଏହା ଅଷ୍ଟଧାତୁରେ ତିଆରି। ବିଶ୍ୱର ଏହା ହେଉଛି ଏକମାତ୍ର ମନ୍ଦିର ଯାହାର ଛାଇ କେବେ ବି ତଳେ ପଡ଼ିନାହିଁ କି ପ୍ରତିଫଳିତ ହେବାର କେହି ଦେଖି ନାହାନ୍ତି। ଘର ହେଉ କି ବଡ଼ ବଡ଼ ଅଟ୍ଟାଳିକା ହେଉ, ଖରା ହେବା ମାତ୍ରେ ଏହାର ଛାଇ ତଳେ ପଡ଼ିଥାଏ ଆଉ ଦେଖାଯାଇଥାଏ ମଧ୍ୟ। କିନ୍ତୁ ଶ୍ରୀମନ୍ଦିରର ଛାଇ ଯାଏଁ କେହି ଦେଖିନାହାନ୍ତି। ଏହା କିପରି ସମ୍ଭବ ମଧ୍ୟ କେହି କହିପାରନ୍ତି ନାହିଁ। ସେହିଭଳି ମନ୍ଦିରର ନେତ, ଯାହାର ନାଁ ପତିତ ପାବନ ବାନା, ଏହା ସବୁବେଳେ ପବନର ବିପରୀତ ଦିଗରେ ଉଡ଼ିଥାଏ। ଏହାର କାରଣ ମଧ୍ୟ ବୈଜ୍ଞାନିକମାନେ ଆଜି ପର୍ଯ୍ୟନ୍ତ କହିପାରନ୍ତି ନାହିଁ। ଏପରି ଲାଗୁଛି ଯେମିତି କଳାକାହ୍ନୁ କାଳିଆ ସାଆନ୍ତେଙ୍କର ମହିମା। ଶ୍ରୀମନ୍ଦିରର ଉପରି ଭାଗରେ କୌଣସି ପକ୍ଷୀ ହେଉ କିମ୍ବା ବିମାନ ଏହାର ଉପରି ଚତୁଃପାର୍ଶ୍ୱରେ ଉଡ଼ନ୍ତି ନାହିଁ। ଶ୍ରୀମନ୍ଦିରରେ ସବୁବେଳେ ଗୋଟିଏ ପରିମାଣରେ 60 ପଉଟି ଭୋଗ ରୋଷେଇ କରାଯାଏ ଆଉ ଏହାକୁ ହଜାର ହଜାର ଲୋକ, ଲକ୍ଷାଧିକ ଲୋକ ଖାଇଥାନ୍ତି। ସବୁଠାରୁ ଆଶ୍ଚର୍ଯ୍ୟକର ବିଷୟ ହେଉଛି, ଏଠାରେ ଏହି ଭୋଗ କେବେ ସରେ ନାହିଁ କି କେବେ ବଳେ ନାହିଁ ଆଉ ଏହି ଭୋଗକୁ ମହାପ୍ରସାଦ କୁହାଯାଏ। ଆଉ ଏହି ମହାପ୍ରସାଦର ଅନ୍ନକୁ ଶୁଖିଗଲେ ନିର୍ମାଲ୍ୟ କୁହାଯାଏ। ଏହାଠାରୁ ବେଶୀ ଆଶ୍ଚର୍ଯ୍ୟ ବିଷୟ ହେଉଛି, ଏହି ମହାପ୍ରସାଦକୁ ହଜାର ଲୋକଙ୍କ ପାଇଁ ପ୍ରସ୍ତୁତ ହୁଏ ଆଉ ଏହାକୁ କିପରି ଲକ୍ଷାଧିକ ଲୋକ ଖାଇଥାନ୍ତି ବା କେବେ ସରେ ନାହିଁ କିପରି? ଆଉ ଏହି ମହାପ୍ରସାଦକୁ ସାତଟି ମାଟି ପାତ୍ରରେ ଗୋଟିଏ ଉପରେ ଗୋଟିଏ ରଖି ରୋଷେଇ କରାଯାଏ। କିନ୍ତୁ ସବୁଠାରୁ ଆଶ୍ଚର୍ଯ୍ୟ ବିଷୟ ହେଉଛି, ଉପରେ ଥିବା ମାଟି ପାତ୍ରର ଖାଦ୍ୟ ଆଗେ ହୋଇଥାଏ ଆଉ ତଳକୁ ତଳକୁ କ୍ରମରେ ଶେଷ ପାତ୍ରଟି ସବା ଶେଷରେ ସମ୍ପୂର୍ଣ୍ଣ ହୋଇଥାଏ। ଏହି ମାଟି ପାତ୍ରକୁ କୁଡ଼ୁଆ ବୋଲି କୁହାଯାଏ ଆଉ ଏଠାରେ ମିଳୁଥିବା ଖାଦ୍ୟର ଜାଗାକୁ ଆନନ୍ଦ ବଜାର ବୋଲି କୁହାଯାଏ। ସବୁ ଜାଗାରେ ଠାକୁରଙ୍କୁ ଗଣ୍ଠିଥିବା ମାଳ ପିନ୍ଧାଯାଏ, କିନ୍ତୁ ଶ୍ରୀକ୍ଷେତ୍ର ପୁରୀରେ ଜଗନ୍ନାଥଙ୍କୁ ଅଗଣ୍ଠିଆ ମାଳ ପିନ୍ଧାଯାଏ। କାହାଣୀରେ। ରହୁଛି, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ